ଚର୍ଚ୍ଚାରେ ବାହାନଗା ବ୍ଲକ୍ ବି ଡିଓ ରଘୁନାଥ ପାଣିଗ୍ରାହୀ ଆଉ ଏଇଥିପାଇଁ ସେ ଚର୍ଚ୍ଚାରେ ଯେତେବେଳେ ଛୁଟି କ୍ୟାନସଲ୍ ହେଇଛି ସେତେବେଳେ ବାବୁ ପଥର ମାଫିଆଙ୍କ ସହିତ ମଉଜ କରୁଛନ୍ତି ମଦ ମାଂସର ଆସର ଜମାଇଛନ୍ତି ଏବଂ ଭୋଜି ଭାତ ମଧ୍ୟ କରୁଛନ୍ତି ଯେତେବେଳେ ଆମର ସ୍ୱର ପ୍ରତିନିଧି ସଞ୍ଜୟ ଆସିଲେ ତାଙ୍କର ଭିଡ଼ିଓ ଉତ୍ତୋଳନ କଲେ ଏବଂ ବାବୁଙ୍କୁ ପଚାରିଲେ ଯେ ଆପଣଙ୍କର ଛୁଟି ଦିନରେ ଆପଣ ଏଠି କ'ଣ କରୁଛନ୍ତି ସେତେବେଳେ ବାବୁଙ୍କର ରାଗ ପଞ୍ଚମ ହେଲା ଏବଂ ପଥର ମାଫିଆଙ୍କୁ ଲଗେଇ ମାଡ଼ ମାରିବା ସହିତ ମୋବାଇଲ ଛାଡ଼ି ନେଲେ ଆମ ସହିତ ଆମ ସ୍ୱର ପ୍ରତିନିଧି ସଞ୍ଜୟ ଅଛନ୍ତି ତା' ସହିତ ମୁଁ କ୍ୟାମେରା ପର୍ସନ୍ ସନାତନଙ୍କୁ କହିବି ଯେ ବାବୁଙ୍କର କିଭଳି ଭାବରେ ଯେଉଁ ମଦ ମାଂସର ଆସର ଚାଲିଥିଲା ତାର ଭିଜୁଆଲ୍ ଟିକିଏ ଦେଖାଇବେ ଗାଁ ଲୋକମାନେ ମଧ୍ୟ ଆମକୁ ଯାହା ପ୍ରତିକ୍ରିୟା ରଖିଲେ ଯେ ବି ଡିଓ ବାବୁଙ୍କର ବେଳେବେଳେ ମନ ହୁଏ ଏବଂ ସେ ଖୁସି ମଉଜ କରିବା ପାଇଁ ଇଏ ପାହାଡ଼ ଭିତରକୁ ଆସନ୍ତି ଏବଂ ସବୁବେଳେ ଏଠି ମଧ୍ୟ ମଦ ମାଂସର ଆଶ୍ରୟ ଜମାନ୍ତି ସଞ୍ଜୟ କାଲି ଯେତେବେଳେ ଆପଣ ଆସିଲେ ସମୟ କେତେଟା ଥିଲା के आतटा गाडी आसले काहीँक गाँ लोक मझिर मझे सरकारी बाबु गोटे ट्रिप पढे सबैबे पथर माफियाको ठु पैसा भोजी इसु नै समस्तै भिड जमा देख्नु काली जो साढे चारटा समय मतेबे आसिक पहचिली सही जाग्रा ना देखिना तिनोट बाहान गा जो सरकारी गाडी अहिले सिनोट छिडाहति तु भावी काहीँ कि सरकारी गाडी दुईटा काहीँ कि छडाइज टिक जथेष्ट दूरको गलाप

আৰু আমাৰ কি বড় অফিচৰ কি বড়ো আছিলে আচিকি এই পিকনিক মানে মৌজ মস্তি কৰ ফলত আমি কিছু প্ৰত্যাদ কৰিব আমাক তাকৰ যি কিছু আছিলে ভৰা টি গুণ্ডা जी आम पथरमाफिया से मैंने आक्रमण कले प्रथम मतलब आक्रमण कले आक्रमण मो मोबाइल टी छ मो बं जी सहजी थे आक्रमण कर दुईट मोबाइल बूम बैग ब्याग्र थी लैपटप चोरी कर ले गले okay. आम को धमक दे तुम बहुत सांबादिक देख तुम सांक हजेद तुमको यही मारिदे आम विविध विद मान विद्वह परामर्श ये सब कांड कांडी घटे हिस्से कैमेरा पर्सन को कह भी देखापी चाहिए ये हूँ भोजभात होता सहित का

ସରକାରୀ ଗାଡିରେ ଆସି ପିକନିକ୍ କରିବା ଏବଂ ଆସି ମଦ ଯେଉଁ ପଥର ମାଫିଆ ଅଛନ୍ତି ତାଙ୍କ ସହିତ ଭୋଜିଭାତ କରିବା ବୋଧହୁଏ ଏ ପ୍ରଶ୍ନ ତାଙ୍କୁ ଖଟକା ଲାଗିଥାଇପାରେ କିନ୍ତୁ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ଯେତେବେଳେ ସରକାରୀ କର୍ମଚାରୀମାନେ ଆମ ଟିକସ ପଇସାରେ ସେମାନେ ଦରମା ନେଉଛନ୍ତି ଆମ ପାଇଁ କାମ କରିବା ପାଇଁ ରହିଛନ୍ତି କିନ୍ତୁ ସେମାନେ ମାଫିଆମାନଙ୍କ ସହିତ ମିଶି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି ଏବଂ ଗୋଟିଏ ଥର ଆସିଲେ ତା'ପରେ ଜାଗା ଛାଡ଼ିଯିବାକୁ ମନ ବଳାଉନାହାନ୍ତି ରଘୁନାଥ ପାଣିଗ୍ରାହୀଙ୍କର ନାଁରେ ଅନେକ ଅଭିଯୋଗ ଅଛି ଏବଂ ଖୁବ୍ ଶୀଘ୍ର ତାଙ୍କ ନାଁ কার্যানুষ্ঠান হওয়া আমি আশা করু সরকার নিকটরে কিনা যেভাবে ভাবে মাড় মারিচ্ছেন তা সহ থানার মামলা রুজু হয়েছে প্রকৃত পুলিশ এ উপরে কম পদক্ষেপ নেছি এবং যই যে পথর মাফিয়া মানে লে সে ভিডিও সামনা আনুটি কি না অপেক্ষা ক্যামেরা পর্সন সনাতন সন্তোষ জেলা